ସ୍ୱପ୍ନରେ ସାପ ଦେଖିବାର ଅର୍ଥ ଉଭୟ ପୁରୁଷ ଏବଂ ନାରୀ ଜାଣିବା ନିହାତି ଆବଶ୍ୟକ। ଏକ, ଯଦି ସ୍ୱପ୍ନରେ ସାପ ଧରିବାର କିମ୍ବା ମାରିବାର ଦେଖାଯାଏ ତେବେ ତାହା ଆପଣଙ୍କର ଶତ୍ରୁର ନାଶ ହୋଇଥାଏ ଏବଂ ଧନର ଲାଭ ମଧ୍ୟ ହୋଇଥାଏ। ଦୁଇ, ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ିବାର ଦେଖାଯାଏ ତାହେଲେ ସେହି ବ୍ୟକ୍ତି କୌଣସି ବଡ଼ ରୋଗରେ ପୀଡ଼ିତ ହୋଇପାରେ। ତିନି, ଯଦି ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯାଏ ତାହେଲେ ଧନପ୍ରାପ୍ତିର ଯୋଗ ଦେଖାଇଥାଏ। ଚାରି, ଯଦି ସ୍ୱପ୍ନରେ ବହୁତ ବଡ଼ ସାପ ଦେଖାଯାଏ ତାହେଲେ ଏହା ବହୁତ ବଡ଼ ଚିନ୍ତାଜନକ ହୋଇଥାଏ। ଏହାଦ୍ୱାରା ସେହି ବ୍ୟକ୍ତିକୁ ନିକଟ ଭବିଷ୍ୟତରେ ବହୁତ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼େ। ପାଞ୍ଚ, ଯଦି କୌଣସି ନବବିବାହିତା ବ୍ୟକ୍ତିଙ୍କୁ ସ୍ୱପ୍ନରେ କଳା ରଙ୍ଗର ସାପ ଦେଖାଯାଏ ତାହେଲେ ସେ ବ୍ୟକ୍ତିକୁ ବୁଝିଯିବାର ଅଛି କି ତାର ବୈବାହିକ ଜୀବନ ଭଲରେ ଚାଲୁନି। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଛଅ, ଯଦି ସ୍ୱପ୍ନରେ ସାପ କାଟିବାକୁ ଆସିଥାଏ କିନ୍ତୁ କାଟିପାରେ ନାହିଁ ତାହେଲେ ଏହା ଅତି ଶୁଭ ସଙ୍କେତ ଅଟେ। ଏହାର ଅର୍ଥ ଏହା ଯେ ଆପଣଙ୍କୁ ବହୁତ ଶୀଘ୍ର ସଫଳତା ମିଳିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।